ତ ଦିନେ ସକାଳୁ ସକାଳୁ ପଖାଳ ମାଛ ଭଜା ବଡ଼ି ଚୁରା ଛାତ ଉପରେ ଖାଇବା କଥା। ସକାଳୁ ସକାଳୁ ଆଜି ଆସିଛି ଭାଇ ବଂଶୀ ପକେଇବାକୁ। ବଂଶୀ ପକେଇଛି କେଟା ଧରିଲୁ ନା ଖାଲି ପକଉଛୁ? ନା ନା ଧରିଛୁ ଧରିଛୁ ଧରିଛି ପକେଇ ଚାଲିଛି। ଆଉ ସେପଟେ ବଂଶୀ ପୋତା ହେଇଛି, ମଞ୍ଜ ଗଛରେ ବାଳିଆ ଲାଗିବ। ମୁଁ ଦେଖେଇ ଦେଉଛି ସେ ବଂଶୀ ସବୁ ବଂଶୀ ପୋତା ହେଇଛି, ତାতে ବାଳିଆ ଲାଗୁଛି। ବାଳିଆଗୁରା ସବୁ ବଡ଼ ବଡ଼ 4 କିଲି 5 କିଲି ଏଇଭଳିଆ। ଏଇଠି ପୋତା ହୁଏ, ଏଇଠି ପୋତା ହୁଏ, ସେଇଠି ପୋତା ହୁଏ, ସେଠି ପୋତା ହୁଏ, ସିଆଡ଼ୁ ସିଆଡ଼ୁ ସବୁ ପୋତା ହୁଏ। ସେ ସବୁ ବାଳିଆ ଲାଗନ୍ତି। ଆଉ ଏଇଥର ଚୁନା ବଂଶୀ ପକଉଛି ଆଉ ଚୁନା ମାଛ ଲାଗିବେ ଆଉ। କେରେଣ୍ଡା କେଉଁଠି ଦେଖାଯାଉନି? ହଁ ଦେଖାଯାଉଛି। ଆଉ ଗୋଟେ ଧରିକି ଦେଖା, ସବୁ ଭିଉୟର୍ସ ମାନେ ଦେଖିବେ ତୁ ଗୋଟେ ମାଛ ଧଇଲୁ ବୋଲି। କେତେ ମିନିଟ୍ ଭିତରେ? ଆଚ୍ଛା ହଉ, ଫାଇନାଲି 2 ମିନିଟ୍ କହିଛି। 2 ମିନିଟ୍ ଭିତରେ ଦେଖିବା ଧରି ପାରୁଛି କି ନାହିଁ। ଚ୍ୟାଲେଞ୍ଜ ରହିଲା 2 ମିନିଟ୍। 2 ମିନିଟ୍ ଭିତରେ ଧରି ପାରୁଛୁ କି ନାହିଁ। ଏଉଠୁ ଷ୍ଟାର୍ଟ। ସକାଳୁ ମାଛ ଆଉ ପଖାଳ ଖାଇସାରି ଏବେ ଆସି ବଂଶୀ ପକେଇବାକୁ ବସିଯାଇଛି। ଦେଖିବା 2 ମିନିଟ୍ ଭିତରେ ଭାଇ ଧରି ପାରୁଛି କି ନାହିଁ। ଆମର ଏ ନଈରେ କିନ୍ତୁ ପ୍ରବଳ ମାଛ, ମାନେ ପ୍ରବଳ ମାଛ। ଏସବୁ ଏରିଆ ସବୁ ପ୍ରବଳ ମାଛ। ନଈ କେବେ ଶୁଖେ ନାହିଁ, କିନ୍ତୁ ଏଠି ପ୍ରବଳ ମାଛ ଲାଗନ୍ତି। 2 ମିନିଟ୍ ପାଖାପାଖି ହେଲେ ତୋର ମାଛ କାଇଁ? A few moments later. ଉଠୁନୁ, ଉଠା ଉଠା ଉଠା। ଏ ଫାଇନାଲି ଧରି ଦେଇଛି। ଦେ ଫାଇନାଲି ଧରିଛି। 10 ଗ୍ରାମ ହବ ବି ନାହିଁ। ଆରେ ଏଠି ତ 2 ମିନିଟ୍ ଭିତରେ ଧରି ଦେଇଛୁ। ଏବେ ମୁଁ ପକେଇବି, ଦେଖିବା ମୋ ହାତରେ କ'ଣ ପଡ଼ୁଛନ୍ତି କି ନାହିଁ। ନା ଚକା ପକେଇକି ମୁଁ ବସିଯାଇଛି। ଯାଉ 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 ଯାଉ। ମୋର ତ ପୁରା ବଡ଼ଟାଏ ଧରିଛି ଆଉ ଦେଖଉଛି। ମାଛ ଧରା ତ ଏମିତି ଚାଲିବ, ଏମିତି ଭିଡ଼ିଓ ଚାଲିବ। ତ ଆଜି ପାଇଁ ଏଇଠି ଭିଡ଼ିଓଟିକି ଏଣ୍ଡ କରୁଛି। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ। ଯେଉଁମାନେ ଲାଇକ୍ ସେୟାର କରିନାହାନ୍ତି ନିହାତି ଭାବେ ଲାଇକ୍ ସେୟାର ସବସ୍କ୍ରାଇବ୍ କରିଦେବେ। ନମସ୍କାର, ଜୟ ଜଗନ୍ନାଥ।